ନିସର୍ଗର ଛବିଳ ବର୍ଣ୍ଣିଳ ଲୀଳାସ୍ଥଳୀ ଦୁଇଟି ଗାଁ, ଗୋବିନ୍ଦପୁର ଆଉ ଗୋକୁଳପୁର, ଯେଉଁଠି ରାତି ପାହିଲେ ପାହାଡ଼ ପଛରୁ ଉଇଁ ଆସୁଥିବା ବାଳସୂର୍ଯ୍ୟର ଆଭା ମନରେ ସୃଷ୍ଟି କରେ ହୋଲି ଅବିରର ଭ୍ରମ। ଯେଉଁ ମାଟିରେ ଜାତି ଜାତିକା ଝୋଟି ମୁରୁଜର ଚିତା ବୁଣି ଦିଏ ପୁନେଇ ରାତିର ଜହ୍ନ, ଯେଉଁଠି ଅହରାତ୍ର ଶୁଣାଯାଏ ପ୍ରଭୁ ନାମାମୃତର ସଂକୀର୍ତ୍ତନ, ସେଇ ଜନପଦର ଆଧ୍ୟାତ୍ମିକତାର କେନ୍ଦ୍ରସ୍ଥଳ ସିଦ୍ଧଗିରି ଆଶ୍ରମ, ପାହାଡ଼ର ନାଁ ସିଦ୍ଧଗିରି। ତାରି ଉପରେ ଆଶ୍ରମର ଅବସ୍ଥିତି ହେତୁ ଏପରି ନାମକରଣ କେଉଁ କାଳରୁ କିଏ ଯେ କରିଯାଇଛନ୍ତି ସେ କଥା ପୀଠାଧୀଶ ପ୍ରଭୁ ଜଗନ୍ନାଥଙ୍କୁ ଜଣା। ଏଇ ପାହାଡ଼ର ପାଦଦେଶରେ ପ୍ରବାହିତା କଳକଲ୍ଲୋଳିନୀ ନଦୀ ଗଙ୍ଗୋତ୍ରୀ, ଲୋକ ମୁଖରେ ନାମ ପ୍ରଚାରିତ କେଙ୍ଗୁଟି। ମୁଁ ଆଜି ଏହି ପୁଣ୍ୟ ମାଟିର ସ୍ମୃତିଚାରଣ କରିବାକୁ ଯାଉଛି। ଭବିଷ୍ୟ ବକ୍ତା ମାଳିକାକାର ସନ୍ଥ ହାଡ଼ିଦାସଙ୍କର ସାଧନା ପୀଠ ସିଦ୍ଧଗିରି। ଜ୍ଞାନ, ଗାମ୍ଭୀର୍ଯ୍ୟ, ବିଦ୍ୟା, ବୁଦ୍ଧି, ପାଣ୍ଡିତ୍ୟ ଆଉ ମାନବିକତାର ଶଙ୍ଖନାଦରେ ମୁଖରିତ ସିଦ୍ଧଗିରି, ଯାହାର ପୁଣ୍ୟ ସ୍ପର୍ଶରେ ଦିନେ ଉଦ୍ବୃଦ୍ଧ ହୁଅନ୍ତି ଏହି ଗ୍ରାମ୍ୟଭୂମି ତଥା ପ୍ରତିବେଶୀ ଗ୍ରାମାଞ୍ଚଳର ବୁଦ୍ଧିଜୀବୀ ଶିକ୍ଷାପ୍ରେମୀ ବ୍ୟକ୍ତିତ୍ୱଗଣ। ଉଦ୍ଦେଶ୍ୟ ଜ୍ଞାନଲୋକର ପ୍ରସାର, ଏକ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠାର ସ୍ୱପ୍ନକୁ ସାକାର କରିବା, ସେହି ଅନନ୍ୟ ପ୍ରୟାସ ଦୁର୍ବାର ଆକର୍ଷଣର ଅମୃତମୟ ଫଳଶ୍ରୁତି ସ୍ୱୟଂ ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ କଳସ ସିଦ୍ଧଗିରି ବିଦ୍ୟାପୀଠ ଗୋବିନ୍ଦପୁର। ମସିହା 1965 ମାସ ଜୁଲାଇ ସିଦ୍ଧଗିରି ଆଶ୍ରମର ପୁଣ୍ୟମୟ ଶାନ୍ତ କାନ୍ତ କୋମଳ ପ୍ରାକୃତିକ ପରିବେଶରେ ଜନ୍ମ ନେଇ ଠୁକୁଠୁକୁ ପାଦରେ ଯାତ୍ରା ଆରମ୍ଭ କରେ ବିଦ୍ୟାପୀଠ ସିଦ୍ଧଗିରି, ବହନ କରେ ଜ୍ଞାନଲୋକ ପ୍ରସାରର ଉତ୍ତରଦାୟିତ୍ୱ। ବିନାଶୀ କଳୁଷ ପୁଣ୍ୟ କଳସ, ବିନାଶୀ କଳୁଷ ପୁଣ୍ୟ କଳସ, ବିତରି ଗଲେ ସେ ଜ୍ଞାନର ସୁବାସ, ବିତରି ଗଲେ ସେ ଜ୍ଞାନର ସୁବାସ। ଯାହାର ପରସେ ଉତ୍ତମ ପୁରୁଷ ବିଦ୍ୟାପୀଠ ସିଦ୍ଧଗିରି।
ଏହି ଜନପଦର ପଶ୍ଚିମ ଭାଗରେ ଅବସ୍ଥିତ ସିଦ୍ଧଗିରି ଆଉ ପୂର୍ବ ଦିଗରେ ପ୍ରଲମ୍ବିତ ମାଣ୍ଡୁକା ପାହାଡ଼। ବିବିଧ ବୃକ୍ଷଲତାର ବର୍ଣ୍ଣାଳୀରେ ପରିପୂର୍ଣ୍ଣ ସବୁଜିମାମୟ ପରିବେଶରେ ନିର୍ମିତ ହୁଏ ଝାଟି ମାଟିର ଚାଳ ଛପର ଘର। ପ୍ରାତଃସ୍ମରଣୀୟ ଉଦ୍ୟୋକ୍ତାମାନଙ୍କ ଅଦମ୍ୟ ନିଷ୍ଠା, ନିରଳସ ଉଦ୍ୟମ ଆଉ ଅକ୍ଲାନ୍ତ ପରିଶ୍ରମରେ ନିର୍ମିତ ଶିକ୍ଷାଶ୍ରମ ଦିବ୍ୟ ଚେତନାର ବୀଜ ବପନ କରିଚାଲେ। କେତେ ଜ୍ଞାନୀ ଗୁଣୀ ପଣ୍ଡିତ ଗୁରୁବର୍ଗ ପଢ଼ାଇ ଦିଅନ୍ତି ସେମାନଙ୍କର ଅକୁଣ୍ଠ ନିଃଶୁଳ୍କ ସହାୟତାର ଅମୃତ ହସ୍ତ। ସେହି ଅମୃତ ସ୍ପର୍ଶରେ କେତେ ଜ୍ଞାନ ପିପାସୁ ବିଦ୍ୟାର୍ଥୀ ପାଲଟି ଯାଆନ୍ତି ମହାଦ୍ରୁମ ଅମୃତର ସନ୍ତାନ। ଗଙ୍ଗୋତ୍ରୀର ସୁଗଭୀର ଶଯ୍ୟାରେ ପହିଯାଏ କେତେ ନା କେତେ ଜଳ। ଆଶ୍ରମର ବୃକ୍ଷରାଜିରେ ଫଳିଯାଏ ଅସୁମାରି ଫଳ। ଧୀରେ ଧୀରେ ଏହି ଶିଶୁ ବିଦ୍ୟାଳୟର ସାଧନା ହେବାକୁ ଲାଗେ ପୁଷ୍କଳ। ବର୍ଷ ମାସ ଦିନ ଦଣ୍ଡର ନିରଳସ ଯାତ୍ରା ଶୈଶବ ବାଲ୍ୟ କୈଶୋର ଯୌବନର ଅଫୁରନ୍ତ ଆନନ୍ଦକୁ ପାଥେୟ କରି ସରକାରୀ ସ୍ୱୀକୃତି ଲାଭ ପୂର୍ବକ ଏହି ଅନୁଷ୍ଠାନ ପାଲଟିଯାଏ ଶିକ୍ଷାର କଳ୍ପଦ୍ରୁମ। ଫଳ ପୁଷ୍ପ ସମନ୍ୱିତ ହୋଇ ପ୍ରସରିଯାଏ ଜ୍ଞାନର ସୁରଭି, ଉଡ଼ାଇ ଦିଏ ବିଜୟର ବୈଜୟନ୍ତୀ। ବହୁ ମାନ ସମ୍ମାନର ଅଧିକାରୀ ହୋଇ ପାଳନ କରେ ସୁବର୍ଣ୍ଣ ଜୟନ୍ତୀ। ସବୁଜ ବନାନୀ ପାର୍ବତ୍ୟମୟ ପରିବେଶ ବେଷ୍ଟିତ ଏହି ସବୁଜିମାମୟ ଉପତ୍ୟକା ଶିକ୍ଷାୟତନର ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟଶୀ ବିମଣ୍ଡିତ କରନ୍ତି ଏକାଧିକ ପୁଣ୍ୟକ୍ଷେତ୍ର। ମାଣ୍ଡୁକା ସ୍ଥିତ ବାନାପଡ଼ିଆ ଆଶ୍ରମ, ପୁରାଣ ପ୍ରସିଦ୍ଧ ଜଳୌକା ପାହାଡ଼ର ମଣିନାଗ ଗୁମ୍ଫା, ସନ୍ଥ ଶ୍ରୀମଦ୍ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶ୍ରମ, ରାସସ୍ଥଳୀ ଆଶ୍ରମ, ଅନାଦିମଣ୍ଡଳ ଆଶ୍ରମ, ନଳିଗୁମ୍ଫା ଆଶ୍ରମ, ପ୍ରତ୍ନତାତ୍ତ୍ୱିକ ଗବେଷଣା କ୍ଷେତ୍ର, ପଞ୍ଚୁପାଣ୍ଡବ ମନ୍ଦିର, ଶନି ମନ୍ଦିର ତଥା କ୍ଷେତ୍ରାଧୀଶ୍ୱର ଶ୍ରୀ ବାମଦେବ ମହାଦେବଙ୍କ ମନ୍ଦିର ଏବଂ କ୍ଷେତ୍ରାଧିଷ୍ଠାତ୍ରୀ ମା ଧବଳାଇ ମା ନାହାକାଣୀ ମନ୍ଦିର ଏ ଅଞ୍ଚଳକୁ କରେ ମହିମା ମଣ୍ଡିତ। ଏ ଶିକ୍ଷାୟତନ ସେଇ ଅଗ୍ରପୂଜ୍ୟ ଦେବଦେବୀ ସାଧୁସନ୍ଥମାନଙ୍କ ଶୁଭାଶିଷ ଆଉ ଅକଳିତ କରୁଣା ଲାଭ କରି ହୁଏ ଧୃତଲକ୍ଷ କୃତକାର୍ଯ୍ୟ। ଆଜି ଏହି ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅବସରରେ ଏହାର ଉଦ୍ୟୋକ୍ତା, ପ୍ରତିଷ୍ଠାତା, ସହଯୋଗୀ, ପରିଚାଳକ, ଶୁଭେଚ୍ଛୁ ଏବଂ ଶିକ୍ଷାପ୍ରେମୀ ପୂର୍ବସୂରୀମାନଙ୍କୁ ସଭକ୍ତି ପ୍ରଣାମ ଜଣାଇବା ସହ ଆଜିର ଉତ୍ତର ପିଢ଼ିଙ୍କୁ ମୁଁ ହୃଦୟଭରା ଅଭିନନ୍ଦନ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଭବିଷ୍ୟତରେ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କଳ୍ପେ ସରକାରୀ କର୍ତ୍ତୃପକ୍ଷ, ବିଦ୍ୟାଳୟର ପରିଚାଳନା ଏବଂ ଉନ୍ନୟନ କମିଟିର ସଭ୍ୟ ସଭ୍ୟା, ଅଭିଭାବକ ଅଭିଭାବିକା, ଛାତ୍ରଛାତ୍ରୀ,
ଶିକ୍ଷକ ଶିକ୍ଷୟିତ୍ରୀ ତଥା ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ କାମନା କରୁଛି। ମୁଁ ଅନୁସୟା ପଟ୍ଟନାୟକ, ପ୍ରଧାନ ଶିକ୍ଷୟିତ୍ରୀ, ସିଦ୍ଧଗିରି ବିଦ୍ୟାପୀଠ, ଗୋବିନ୍ଦପୁର କଟକ। ପାହାଡ଼ ଘେରାଏ ସବୁଜ ପ୍ରାନ୍ତ, ପାହାଡ଼ ଘେରାଏ ସବୁଜ ପ୍ରାନ୍ତ, କେତେ ମଧୁମୟ କେତେ ପ୍ରାଣବନ୍ତ, ଦୂରେ ଯେ ଅସୀମ ନୀଳାକାଶ, ଦିଗନ୍ତ ଛୁଇଁଛି ରଖି ତାର ଯଶ।